କୋରାପୁଟ ଜିଲ୍ଲା ବୋଇପାରିଗୁଡ଼ାର ଶହୀଦ ଲକ୍ଷ୍ମଣ ନାୟକ ମହାବିଦ୍ୟାଳୟ ପରିସରରେ ବୟନ ଶିଳ୍ପ ମନ୍ତ୍ରୀ ପଦ୍ମୀ ଦିୱାନ ଓ ବୋଇପାରିଗୁଡ଼ା ବିଜୁ ଯୁବ ବାହିନୀ କର୍ମକର୍ତ୍ତାମାନେ ବିଭିନ୍ନ କିସମର ଚାରାରୋପଣ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ମନ୍ତ୍ରୀ ପଦ୍ମିନୀ ଦିୱାନ ସହ କୋରାପୁଟ ବିଧାୟକ ରଘୁରାମ ପଡ଼ାଲ, ବନାଞ୍ଚଳ ଅଧିକାରୀ ରମେଶ କୁମାର ରାଉତ, କଲେଜ ଅଧ୍ୟକ୍ଷା ସ୍ନେହଲତା ପଟ୍ଟନାୟକ, ବ୍ଲକ ଅଧ୍ୟକ୍ଷା ସରୋଜିନ କାଣ୍ଡକି ଓ ବହୁ ବିଜେଡ଼ି ନେତାମାନେ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କ ସହ ଚାରାରୋପଣ କରିଥିଲେ। କଲେଜ ପରିସର ଭିତରେ ପରିବେଶକୁ ଆହୁରି ଅଧିକ ସୁନ୍ଦର କରିବା ଲକ୍ଷ୍ୟରେ ଏହି କାର୍ଯ୍ୟକ୍ରମ କରାଯାଇଛି ବୋଲି ଜଣାପଡ଼ିଛି। କୋରାପୁଟ ଜିଲ୍ଲା ବୋଇପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଉତ୍କଳ ଖବର।